ବୋଷ୍ଟନରେ ସୁସ୍ମିତାଙ୍କ ଗୀତରେ ଝୁମିଲେ ଶ୍ରୋତା। ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ଆମେରିକା ଗସ୍ତରେ ଥିବା ବିଶିଷ୍ଟ ଓଡ଼ିଆ କଣ୍ଠଶିଳ୍ପୀ ସୁସ୍ମିତା ଦାସ ବୋଷ୍ଟନ ସହରରେ ସଙ୍ଗୀତ ପରିବେଷଣ କରିଥିଲେ। ସିନର୍ଜି ଇଭେଣ୍ଟସ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏଠାରେ ବସବାସ କରୁଥିବା ଭାରତୀୟଙ୍କ ସମେତ ବହୁ ଓଡ଼ିଆ ପରିବାରର ସଦସ୍ୟଙ୍କ ଗହଣରେ ଶ୍ରୀମତୀ ଦାସ ନିଜର ସୁଲଳିତ କଣ୍ଠସ୍ୱର ମାଧ୍ୟମରେ ମାତୃବନ୍ଦନାରୁ ଆରମ୍ଭ କରି ଦେଶଭକ୍ତି ସଙ୍ଗୀତ ଗାନ କରିଥିଲେ, ଯାହାକି ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ସର୍ବେଷାଂ ନୋ ଜନନୀ ଭାରତ ସହ ଆଲବମ୍ ପାର୍ବଣର ଅନେକ ଗୀତ ଏଠାରେ ପରିବେଷଣ କରାଯାଇଥିଲା। ଏହି ଅବସରରେ ହାୱାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ବିଜୟ ମିଶ୍ର, ସିନର୍ଜିର ପ୍ରତିଷ୍ଠାତା ସଞ୍ଜୀବ ସ୍ୱାଇଁ, ପ୍ରଭୁଦତ୍ତ ମହାନ୍ତି, ଲୀନା ମହାପାତ୍ର, ଅକ୍ଷୟ ମହାନ୍ତି, ଡକ୍ଟର ବୁଦ୍ଧିନାଥ ପାଢ଼ୀ, ସତ୍ୟବ୍ରତ ମିଶ୍ର ଓ ଅପରାଜିତା ସ୍ୱାଇଁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖାସ୍ କରି ଆମ ରସଗୋଲା ଗୀତରେ ଝୁମି ଉଠିଥିଲେ ଦର୍ଶକ। ଗୁରୁ ଜୟଶ୍ରୀ ମହାପାତ୍ରଙ୍କ ନେତୃତ୍ୱରେ ଚିତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା।